ଭାରି ଉତ୍ତୁର୍ଜ ପେଜ ଉତ୍ତୁଲା ହେଲା କଣ ଖବର? ଭାଇ କାଲି ଥରେ ବଢିଆ ସ୍ୱପ୍ନ ଦେଖିଲି। ପରିମାନେ ଚାରିପଟେ ଅଛନ୍ତି, ମୃଦଙ୍ଗ ବାଜୁଛି, ମୁଁ ପରିମାନଙ୍କୁ କିଲିବିଲି କରି ଖେଳଉଛି। ସେଇ ଟାଇମରେ ପରିବାରରେ ଅମୃତ ଦେଲା ବେଳକୁ ନିଜର ଭାଙ୍ଗିଗଲା। ଭାଇ ତମ ସ୍ୱପ୍ନ ଏମିତି ପରିବାର ଆସନ୍ତିନି? ନା ମୋ ସ୍ୱପ୍ନ ଏମିତି ଆସୁନି। ମୋ ସ୍ୱପ୍ନ ଗୋଟେ ଟ୍ରାକ୍ଟର ଖରାପ ହେଇଗଲା, ଗୋଟେ କିସ୍ତି ଫେଲ ହେଇଯାଉଛି, ପୁରା ନିଦ ଭାଙ୍ଗି ଯାଉଛି। କୁକୁଡ଼ା ଖାଇନାହାନ୍ତି ଯେ ମାନେ ସେଠି ଡାକୁଛନ୍ତି କୁକୁଡ଼ା ମତେ। ଥରେ ରାତି ଅଧରେ ମୁଁ ଉପରେ ଭୂତ ବସି ଯାଉଛି ଜାଣିଛୁ। ମୁଁ ଉଠିଲା ବେଳେ ଭୂତ ନାହିଁ, ମୁଁ ବାଡି ଧରିକି ବୁଲୁଛି। ମୁଁ ତ ଶଳା ଆଇଲି ଭାରି ଗୋଟେ ପରି ନା।